ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ପ୍ରଭୁ ଗଜାନନଙ୍କ ପାଇଁ କିପରି ଉଖୁଡ଼ା ପ୍ରସ୍ତୁତି କରୁଛି, ସେ ଉପରେ ଦେଖେଇବି। ଆସନ୍ତୁ, ଆମେ ଉଖୁଡ଼ା କରିବା। ଗୁଡ଼ ଗୁଡ଼ ଆଉ ଏଠି ନଡ଼ିଆ କାଟିକିରି ଛଡ଼େଇ ରଖିଛି। ଖଇ ଭଲସେ ବାଛିକିରି ଧାନ ଛଡ଼େଇ ରଖିଛି। ବଡ଼ ଜାଗା ନେଉଛି, ବଡ଼ ହାଣ୍ଡିଟେ ନେଇଛି। ଆସନ୍ତୁ, ଏବେ ଉଖୁଡ଼ା ପ୍ରସ୍ତୁତି ପ୍ରଣାଳୀ ଶିଖିବା। ଏବେ ଗୁଡ଼ ପକାଉଛି। ଏବେ ଦେଖନ୍ତୁ, ନଡ଼ିଆ, କାଟିଥିବା ନଡ଼ିଆକୁ ପକାଉଛି ତା ଦେହରେ। ଗୁଡ଼ ପାଗ ହେଲା ପର୍ଯ୍ୟନ୍ତ ତାକୁ ଆମେ ଆଞ୍ଚରେ ବସେଇ ଏମିତି ଘାଣ୍ଟି ଚାଲିଥିବା। କିଛି ଗୋଲମରିଚ ନେଉଛି, ତାକୁ ଗୁଣ୍ଡ କରି ଉଖୁଡ଼ାରେ ପଡ଼ିବ। ଆମର କୁଟିଥିବା ଅରିଚ ଗୁଣ୍ଡକୁ ପକାଇଦେବା। ପକାଇକିରି ତାକୁ ଭଲସେ ତା ଦେହରେ ମିଶାଇ ଦେବା। ଏବେ ଆମର ଗୁଡ଼ ପାଗ ହୋଇଗଲାଣି। ଖଇ ପକାଇବା। ମୁଁ ପାଣିରେ ଏଇଭଳିଆ ପକାଇବା ଜାଣିବା ପାଇଁ। ଏଇଭଳିଆ ପକେଇଲେ ହାତରେ ଏମିତି ଧରିକିରି ଅଠା ଅଂଶ ହେଇଗଲେ, ହାତରେ ମାଖିଲେ ଏମିତି ଏମିତି ତାର ଭଳିଆ, ଆମେ ଜାଣିବା ଉଖୁଡ଼ାର ପାଗ ହେଇଗଲା। ଖଇ ଢାଳିବା। ଏବେ ମୁଁ ଆଞ୍ଚ ବନ୍ଦ କରିଦେଲି। ତାକୁ ଭଲସେ ଘାଣ୍ଟିବା, ଖଇଟା ଚାରିପାଖେ ଲାଗିଲା ପର୍ଯ୍ୟନ୍ତ। ଗୁଡ଼ ତାର ଚାରିପଟେ ଯେମିତି ଗୋଳେଇ ହେଇଯିବ, ବାନ୍ଧି ହେଇଯିବ, ସେତେ ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ଦେଖନ୍ତୁ, ପୁରା ଉଖୁଡ଼ା ପ୍ରସ୍ତୁତି ହେଇଗଲା। ତାର ଖଇର ଚାରିପାଖେ ଗୁଡ଼ ପୁରା ଲାଗିଗଲା। ଏବେ ଆମର ହେଇଗଲା ଖଇ ଉଖୁଡ଼ା ପ୍ରସ୍ତୁତି। ଦେଖନ୍ତୁ, ଆପଣମାନେ ନିଜେ ଆକୁ ବନେଇବେ ଆଉ ବନେଇ ସାରି ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବର କରିବେ ଆଉ ମୋତେ ପ୍ଲିଜ୍ ଲାଇକ୍ କରିବେ। ଆଉ ଆଜିର ରଖୁଛି। ଧନ୍ୟବାଦ, ଟାଟା।